ଓଡ଼ିଆ ଚ୍ୟାନେଲ ଜ୍ଞାନ ସିନ୍ଧୁକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ସ୍ୱାମୀ ତା ସ୍ତ୍ରୀ ହାତରେ କ'ଣ ଧରାଇଲେ ସେ ଖୁସି ହୁଏ? ଉତ୍ତରଟି ହେଉଛି ରୋଜଗାର କରୁଥିବା ଟଙ୍କା ବା ଦରମା। କାହାର ଛାଇ ନାହିଁ? ଉତ୍ତରଟି ହେଉଛି ରାସ୍ତା। କ'ଣ ମନୁଷ୍ୟକୁ ସଫଳତା କରାଇ ଦିଏନି? ଉତ୍ତରଟି ହେଉଛି ଗର୍ବ। କ'ଣ ସମୁଦ୍ରରୁ ଜନ୍ମ ହେଲେ ଆମ ଘରେ ରୁହେ? ଉତ୍ତରଟି ହେଉଛି ଲୁଣ। ନାରୀର କ'ଣ ଯାହା ଓଦା ହୁଏନି? ଉତ୍ତରଟି ହେଉଛି ତାର ଛାଇ। କାହା ବିନା ଗୋଟିଏ ଝିଅର ବିବାହ ହୋଇପାରିବନି? ଉତ୍ତରଟି ହେଉଛି ପୁଅ ବା ବର। କେଉଁ ଭାଷା ଆମେ ଖାଇବା କାମରେ ଆସେ ବା ଖାଦ୍ୟର ନାମ? ଚୀନୀ ଭାଷା ବା ଯାହା ଚାଇନାରେ କୁହାଯାଇଥାଏ। କ'ଣ ସ୍ୱାମୀର ତା ସ୍ତ୍ରୀକୁ ଭଲ ଲାଗେନି, ସ୍ତ୍ରୀର ସ୍ୱାମୀକୁ ଭଲ ଲାଗେନି? ଉତ୍ତରଟି ହେଉଛି ଘୁଙ୍ଗୁଡ଼ି ମାରିବା। କ'ଣ ସମସ୍ତଙ୍କୁ ନିଜ ଆଡ଼କୁ ଟାଣେ ହେଲେ କେହି ଜାଣିପାରନ୍ତିନି? ଉତ୍ତରଟି ହେଉଛି ଗୁରୁତ୍ୱ ଆକର୍ଷଣ। କ'ଣ ପୁଅ ପିଲାଙ୍କର ଛୋଟ ଓ ଝିଅ ପିଲାଙ୍କର ବଡ଼ ହୋଇଥାଏ? ଚୁଟି ବା ମୁଣ୍ଡର କେଶ।